ଭାଷା ହେବନି ପ୍ରତିବନ୍ଧକ। ଆଞ୍ଚଳିକ ଭାଷାରେ ଲୋକଙ୍କ ସହ ଯୋଡି ହେବାକୁ ମୋଦିଙ୍କ ପ୍ରୟାସ। ଏକ୍ସ ରେ ଓଡିଆ ଆଇଡି @ ନାମୋ ଇନ୍ ଓଡିଆ ରେ ଯୋଡି ହେବାକୁ କେନ୍ଦ୍ରମନ୍ତ୍ରୀଙ୍କ ନିବେଦନ। ପ୍ରତି ଓଡିଆଙ୍କ ପାଖରେ ପହଞ୍ଚିବ ମୋଦି ସରକାରଙ୍କ ଜନକଲ୍ୟାଣର ବାର୍ତ୍ତା। ଆଞ୍ଚଳିକ ଭାଷାରେ ଲୋକଙ୍କ ସହ ଯୋଡି ହେବାର ପ୍ରୟାସକୁ ଧର୍ମେନ୍ଦ୍ରଙ୍କ ପ୍ରଶଂସା। ମାତୃଭାଷାରେ ପ୍ରତି ଓଡିଆଙ୍କ ସହ ଯୋଡି ହେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରୟାସ। ଆଉ ଆଞ୍ଚଳିକ ଭାଷା ହେବ ନାହିଁ ପ୍ରତିବନ୍ଧକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ ଓ ବାର୍ତ୍ତାକୁ ଓଡ଼ିଆ ଭାଷାରେ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସୋସିଆଲ ନେଟୱର୍କିଂ ସାଇଟ୍ ଏକ୍ସରେ ଓଡ଼ିଆ ଆଇଡି କରିଛନ୍ତି ପିଏମ୍ ମୋଦି। ଓଡ଼ିଆଙ୍କ ପ୍ରତି ତଥାକଥିତ ଅବହେଳାର ପ୍ରାଚୀର ଭାଙ୍ଗି ନେତୃତ୍ୱର ଫୁଲହାର ପିନ୍ଧାଇଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କିତ ତଥ୍ୟକୁ ଡିଜିଟାଲ ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଆ ଆଇଡିରେ ଯୋଡି ହେବା ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ଜନକଲ୍ୟାଣକାରୀ ପଦକ୍ଷେପକୁ ପ୍ରତି ଓଡ଼ିଆଙ୍କ ପାଖରେ ପହଞ୍ଚାଇବାକୁ ଏବଂ ମାତୃଭାଷାରେ ବାର୍ତ୍ତା ପହଞ୍ଚାଇବାରେ ଡିଜିଟାଲ ମାଧ୍ୟମ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଦିନେ ପରିଚୟର ଦୌଡ଼ରେ ପଛରେ ପଡ଼ିଥିବା ଓଡ଼ିଆ ଆଜି ନେତୃତ୍ୱର ନୂଆ ନୂଆ ମାଇଲଖୁଣ୍ଟ ପାର କରୁଛନ୍ତି। ମୋଦି ସରକାରର 10 ବର୍ଷର କାର୍ଯ୍ୟକାଳରେ ସବୁବେଳେ ଓଡ଼ିଆ ଭାଷା ଓ ଓଡ଼ିଆଙ୍କୁ ମିଳିଆସିଛି ଗୁରୁତ୍ୱ। ଏବେ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ସମ୍ଭାଳୁଛନ୍ତି ଓଡ଼ିଆ। ଭାରତର 5ଦଶ ରାଷ୍ଟ୍ରପତି ଭାବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ନିର୍ବାଚିତ କରି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଆଙ୍କୁ ଭେଟି ଦେଇଛନ୍ତି ସର୍ବଶ୍ରେଷ୍ଠ ସମ୍ମାନ। ସେହିପରି ନିଜ ମନ୍ତ୍ରୀ ପରିଷଦରେ ମଧ୍ୟ ବହୁ ଓଡ଼ିଆଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀପଦ ଦେଇ ଓଡ଼ିଆଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୋଦି। 24 ମହଲଡ଼ି ପୂର୍ବରୁ 4.5 କୋଟି ଓଡ଼ିଆଙ୍କ ସହ ଯୋଡ଼ି ହେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।